ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଚାଷୀ। କଲମଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଅବୁଜବାହାଲ ଓ ଏହି ଆଖପାଖ ବିଭିନ୍ନ ଗ୍ରାମଗୁଡ଼ିକରେ ଅଣଜଳସେଚିତ ଜମିରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣ ମାସ ସରିଗଲା ସିନା, ବର୍ଷାର ଦେଖା ମିଳୁନାହିଁ। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ଅଣଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କଲାଣି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲ୍ଲା ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ କଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଘୋଷଣା କରିବାକୁ ରାଜେନ୍ଦ୍ର ସାହୁ, ବିମଳ ସାହୁ, ଅରକ୍ଷିତ ପ୍ରଧାନ, ଲିକ୍ ସାହୁ ଅଞ୍ଚଳର ପ୍ରମୁଖ ଚାଷୀ ଦାବି ଜଣାଇଛନ୍ତି। ମୁଁ ଅର୍ପିତ ପ୍ରଧାନ। ଅବୁଜବାହାଲ, ଗଜବାହାଲ ପଞ୍ଚାୟତ, କଲାମୁଣ୍ଡା ବ୍ଲକ। ଆଜ୍ଞା, ଆପଣଙ୍କର ଚାଷ ଉପରେ କାଣା କହିବେ? ଅକାଳ ମରୁଡ଼ି ପଡ଼ିଗଲା। ଏଇଟା ଆପଣମାନେ ଦେଖୁଛନ୍। ଆର୍ ଆମେ କାଣା କହିମୁ? ସବୁ ତ ପଲ୍ହା ମଲା ଜମି, ପାଏନ୍ ନାଇଁ, କାଏନ୍ ନାଇଁ, କିଛି ନାଇଁ। ଏଇଟା ମଟର ବି ଲଗଉଥିଲେ, ଆମେ ଦେଖବାର ପାଉଥିନୁ। ହଁ, ମଟର ବି ଲଗେଇ କରି ଟିକେ ଏଇଟା କଲୁ, ମାତ୍ର ସେଟା ବି କିଛି କାମ ନାଇଁ ଦେଲା। ଆଜ୍ଞା, କେତେ ଏକର ଆପଣଙ୍କର ଜମି? ମୋର ଅଛେ 2 ଏକର 25 ଡିସମିଲ୍। ଆଜ୍ଞା, ଚାଷଟା ସେ 2 ଏକର 25 ଡିସମିଲ୍ କେନ୍ତା, ଠିକ୍ ଅଛି କି? ପୁରା ଖରାପ ହେଇଗଲା, ଏଇଟା ଦେଖୁଛନ୍ତି ତ ଆପଣମାନେ। ଆଜ୍ଞା, କାଣା କହିବି ମିଡ଼ିଆ ଜରିଆରେ ସରକାରକେ? ମିଡ଼ିଆ ଜରିଆରେ ବୋଇଲେ ଆପଣମାନେ ଯେନ୍ଟା ଏଇଟା କରିବେ, ସେଟା ଏକା ହେବା। ଆର୍ ଆମେ କାଁ କହିମୁ? କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।